ଯାଉଛି, ଟାଣ ହେଇନି। କହିଲେ, ଭାବ ଭକ୍ତି ଟାଣ କେମିତି ହବ ଯେ ସମୟକୁ ଜଗିଛି? କହିଲେ, କର୍ମଧାରା କର ଲଗାଇ ମନ, ସମୟକୁ ଜଗି ଥାଅରେ ଧନ, ଭାବ ଭକ୍ତି ତ ହୋଇଲେ ଟାଣ, ଟାଳି ଦେଇଯିବୁ ସକଳ ବାଣ। ଯେତେବେଳେ ସମୟକୁ ଜଗି ଧାରା ପ୍ରାର୍ଥନା କରିଥିବୁ, ଭାବ ଭକ୍ତି ତୋ ଭିତରେ ଟାଣ ହେଇଯିବ, ସଂକଳ୍ପ ଟାଣ ହେଇଯିବ, ବଦ୍ଧ ପରିକର ହେଇଯିବ। ସେତେବେଳେ କ'ଣ ହବ? ଜୀବନରେ ଯୋଉ ସକଳ ବାଣ, ବାଣ ମାନେ ଆପଦ ବିପଦ, ଯାତନା ଯନ୍ତ୍ରଣା, ଦୁଃଖ ଅବସାଦ, ଯେକୌଣସି ପରିବେଶ ପରିସ୍ଥିତିରେ ଯାହା ବି ତୋ ଜୀବନ ପରିଧି ଭିତରକୁ ପ୍ରବେଶ କଲେ ତୁ ଆଉ ଦୋହଲି ଯିବୁ ନାହିଁ, ମନ ତୋର ହଲିଯିବ ନାହିଁ, ଟାଣ ହେଇଯିବ, ଦୃଢ଼ ହେଇଯିବ, ସ୍ତମ୍ଭାକାର ହେଇଯିବ। ତେବେ ଠାକୁରଙ୍କର ଉପଯୁକ୍ତ ଭକ୍ତ ବୋଲି ପରିଚୟ ପ୍ରଦାନ କରିପାରିବ। ତେଣୁ ସଜନ ବୃନ୍ଦ, କହିଲେ ଅଭ୍ୟାସ କର୍ମଧାରା ଦ୍ୱାରା ଭକ୍ତି ଟାଣ ହୁଏ। ମାନିବା ହେଉଛି ଭକ୍ତି। ଗୁରୁଙ୍କ ବାକ୍ୟକୁ ଯାଇ ମାନିଗଲେ ତମେ ଭକ୍ତି ଅର୍ଜନ କରିପାରିବ। ତେବେ ଗୁରୁଙ୍କ ବାକ୍ୟ କ'ଣ ନା, ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟକୁ ଜଗିକିରି ତୁ କର। ଗୁରୁ ବାକ୍ୟ।